ପ୍ରଥମ ଥର ପାଇଁ ମୁଁ ଯାଇଥିଲି ମୋ ଶାଶୁଙ୍କ ବାପ ଘର ଆଉ ସେଠି ମୋ ସହ ଏମିତି ହବ ମୁଁ କେବେ ଭାବିନଥିଲି। ଆଜିକୁ 2 ଦିନ ହବ ମାଇଁ ତାଙ୍କର ଡେଲି ଫୋନ କରି କହୁଛନ୍ତି କି ତୁମ ମାମୁଙ୍କ ଶ୍ରାଦ୍ଧ, ସମସ୍ତେ ଆସି ପହଞ୍ଚିବ। ଆଉ ମାଇଁ ଏତେ ଶ୍ରଦ୍ଧାରେ ଡାକୁଛନ୍ତି, ନ ଗଲେ ତାଙ୍କ ମନ ଖରାପ ହବ। ଆଉ ଏତେ ଦିନ ପରେ ବାପା ଶ୍ୱଶୁର ଘରକୁ ଯାଉଛନ୍ତି, ତାଙ୍କ ଖୁସି ତ କହିଲେ ନ ସରେ। ମାଙ୍କ ମୁହଁରୁ ତ ଆପଣମାନେ ତାଙ୍କ ଖୁସି ବିଷୟରେ ଜାଣିପାରୁଥିବେ। ଆଉ ସମସ୍ତେ ମିଶି ବାହାରି ଆସିଥିଲୁ। ବୈଶିଙ୍ଗାରେ ଟିକେ ରହି ମିଠା ନେଇଥିଲୁ। ତାପରେ ଆସି ଇଣ୍ଡିଆନ ଅଏଲରେ ତେଲ ପକେଇଲୁ। ଆଉ ସେଇ ଭିତରେ ମତେ ନିଦ ବି ବହୁତ ଜୋରସେ ଲାଗିଲା। କେମିତି ବା ନିଦ ଲାଗିବନି, ବର୍ଷା ପରେ ଝିପିରି ଝିପିରି ହଉଛି। ଫାଇନାଲି ଆସିକି ପହଞ୍ଚି ଗଲୁ। ଆଉ ମୋ ଝିଅ ତା ବୟସରେ ଗୋଟେ ନାନୀ ପାଇଯାଇକି ବହୁତ ଖୁସି। ଆଉ ଆମେ ପହଞ୍ଚିଲାକୁ ବହୁତ ଲେଟ୍ ହେଇଥିଲା। ସେଥିପାଇଁ ବାପାଙ୍କୁ ପ୍ରଥମେ ଖାଇବା ପାଇଁ ଦେଇ ସମସ୍ତେ ବସି ପଡିଲୁ। ସମସ୍ତେ ମାନେ ଆମେ ଯେତିକି ଯାଇଥିଲୁ, ଆଉ ସମସ୍ତେ ତ ଖାଇସାରିଥିଲେ, କାହିଁକି ନା ଖାଇବା ଟାଇମ ପରା ଗଡି ଯାଇଥିଲା। କିନ୍ତୁ ମାଇଁ ନ ଖାଇ ଆମକୁ ଚାହିଁଥିଲେ। ଆଉ ମୋ ଝିଅ ତା କୁନି ଭଉଣୀକି ପାଇ ବହୁତ ଖୁସି। ଏଇ ଭିତରେ କେତେବେଳେ ରାତି ହେଇଗଲା, ଆଉ କିଛି ଜଣା ହିଁ ପଡିଲାନି। ତାପରେ ଆମେ ସମସ୍ତେ ଖାଇ ବାହାରି ପଡିଲୁ। ଆଉ ସେଠିକି ଗଲା ପରେ ନା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏତେ ସାରା ଭଲ ପାଇବା ମିଳିବ ବୋଲି ମୁଁ କେବେ ବି ଭାବିନଥିଲି।